विशेष सूचना ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ କୌଣସି ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ ଦୟାକରି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ମାନେ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଇଏ ଆପଣଙ୍କର ଦାଦା ପୁଅ ମାଉସୀ ଝିଅ ହାଡୁ ସିଏ ଆପଣଙ୍କୁ କିଛି କହିବ। ହ୍ୟାଲୋ ଗାଇଜ ଆପଣମାନଙ୍କୁ ଆମ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ବ୍ଲଗ ନାକି ସେଇଟା ପଞ୍ଚାୟତ କାମ ଆସିଛି ନାକି ସେଇଠି ବ୍ଲଗକୁ ଆମର କମେଡିରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ରୋନାଲ୍ଡୋ ବିଷୟରେ ଆପଣମାନଙ୍କୁ କମେଡି ନେଇ ଆସିଛୁ। କଣ ଗୋଟେ ରୋନାଲ୍ଡୋ ଗୋଟେ କଣ ଚ୍ୟାନେଲ ଖୋଲିଦେଲା ଗୋଟେ ଦିନରେ ସେ 20 ମିଲିୟନ ସବସ୍କ୍ରାଇବ କରିଦେଲା। ଏଇଟା ଗୋଟେ ଟିଭି ନ୍ୟୁଜ ଚାରିଆଡେ ପୁରା ହଲଚଲ ହେଇଗଲା। ମୋ ଜେଜେ ଯେତେବେଳେ ଚ୍ୟାନେଲ ଖୋଲିଥିଲେ ପୁରା ଗୋଟେ ଦିନରେ ପୁରା ସେ 50 ମିଲିୟନ କରିଦେଇଥିଲେ। ତ ଜେଜେ ଚ୍ୟାନେଲ ଖୋଲିଥିଲେ କି ସେ ତମେ ନା ଜଗନ୍ନାଥ ଯୁଗରେ ଅଛ ସେ ରାମ ଯୁଗର ଚ୍ୟାନେଲ ଖୋଲିଥିଲେ। ଏବେ ତ ରୋନାଲ୍ଡୋ ଚ୍ୟାନେଲ ଖୋଲିଦେଲା ସେ ସିଲଭର ବଟମ ଗୋଲ୍ଡେନ ବଟମ ଡାଇମଣ୍ଡ ବଟମ ପାଉଛି। ମୋ ଜେଜେ ଯେତେବେଳେ ଚ୍ୟାନେଲ ଖୋଲିଥିଲେ ରାମ ଅମ୍ବଳ ସେତେବେଳେ ଲକ୍ଷର ପାଉଥିଲେ ହୀରା ହୀରା 1 ମିଲିୟନ ପୁରା ମଣି ମଣି 10ଟା ସେଟା କହିବିନି ତମେ କହିଦେନ ତମ ବାବା ସବୁ ପୁଲିସ ଫୁଲିସ କହିଦେବ ସେ ଆସି ଘର ଫର ଏନା ପୂଜା ପୂଜି କରିବେ କିଏ ଟିକେ ଏନା ପୂଜାପୂଜି କରୁଛି। ଆଉ ଏବେ କହୁଛନ୍ତି କଣ ରୋନାଲ୍ଡୋ ଗୋଟେ ଷ୍ଟାର ମାନେ ସେ ଏରକୁ ଗୋଟେ ପପୁଲାର ଷ୍ଟାର ମାନେ ତାର ଦୁନିଆର ସବୁଠୁ ବେଶୀ ଫଲୋଇଂ ଅଛି ମାନେ ତ ସିଏ ମୋ ନାଁ ମୋ ଜେଜେ ନାଁଟା ଶୁଣି ନାହିଁ ସେଥିପାଇଁ ସିଏ ଏନା ଷ୍ଟାର ହେଇଯାଇଛି। ମୋ ଜେଜେ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା ବିଶ୍ୱାସ କରିବନି ଅଧଘଣ୍ଟାରେ ୟୁଟ୍ୟୁବ ପୁରା କ୍ରାସ୍ ସେଠି ୟୁଟ୍ୟୁବ ପୁରା ପୋଡ଼ିଗଲା। ୟୁଟ୍ୟୁବ ଅନର ତା ମୁହଁ ଜଳେଇଦେଲା। ତୋ ଜେଜେ ନାଁଟା କଣ କି? ମୋ ଜେଜେ ନାଁଟା ପେ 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 ପପିଆ ନା ବେ ପେ ପେଟୁରାମ। ରୋନାଲ୍ଡୋ ତ ଏବେ ଏଇ ବଲ ଖେଳୁଛି। ମୋ ଜେଜେ ଯେତେବେଳେ କେତେବେଳେ ଏଇ ଏଇଟା ଓ ସେ ରାମ ବଳ କଥା ତମେ କି ଜାଣିନଥିବ ଛାଡ ତମକୁ କହିକି ତ ଲାଭ ନାହିଁ ଆଉ। ରୋନାଲ୍ଡୋ ଏବେ ମାନେ ଏମିତି ଗୋଟେ ଷ୍ଟାର ହେଇଯାଇଛି ମାନେ ତାକୁ ଦୁନିଆର ମାନେ ସାଇଣ୍ଟିଷ୍ଟ ବି ଆସୁଛନ୍ତି ତାକୁ ଟେଷ୍ଟ କରିବା ପାଇଁ। ମୋ ଜେଜେ ଯେତେବେଳେ ଥିଲେ ତାକୁ ତ ସ୍ୱୟଂ ଭଗବାନ ଆସିଥିଲେ ଟେଷ୍ଟ କରିବା ପାଇଁ ଏଇଟା ମଣିଷ ନା ଆଉ କଣ। ଏବେ ରୋନାଲ୍ଡୋ ଅଛି ପୁରା ଇନଷ୍ଟାର କିଙ୍ଗ। ମୋ ଜେଜେ ଥିଲେ କ୍ରମ କିଙ୍ଗ ଅଭଦ୍ର ରାମ ଅମ୍ବଳ କ୍ରମ ଥିଲା ନା ୟୁଟ୍ୟୁବ ଥିଲା ୟୁଟ୍ୟୁବ। କାହାକୁ ବୁକାକୁ ନେଇ ପାରିଲାନି ମତେ ଏଠି ଡାକିଲାନି ଡିଙ୍ଗା ମାରି ଆମ ଭଲ ୟୁଟ୍ୟୁବ ଆଇଲାଣି। ରୋନାଲ୍ଡୋ ଏବେ କୁଆଡେ ମର୍ସିଡିଜ କାରରେ ବୁଲୁଛି। ମୋ ଜେଜେ ଯେତେବେଳେ ଥିଲେ ସେ ପୁରା ସ୍ୱର୍ଗ ରଥରେ ବୁଲୁଥିଲେ ସ୍ୱର୍ଗ ରଥ। ତ ଜେଜେ ବୋଧେ ମରି ଯାଇଥିଲେ ନା। ରାମ ଅମ୍ବଳ କଥା କହୁଛି ତମେ ତ ବାଳ ବୁଝିପାରିବନି ଏଇଗୁଡାକୁ ଡାକି ଜାଣି ମୁଁ ଖରାପ ଆଉ ଡିଙ୍ଗାଟା ମାରିଦେଲା ଆଉ। ଯଦି ଭଲ ଲାଗିଥିବ ଟିକେ ସବସ୍କ୍ରାଇବ କରିବେ ଆଉ ଟିପା ଟିପି ଟିକେ କରିବେ ଆଉ ଦେଇଥିବ। ଆଉ ତମେ ତ ରୋନାଲ୍ଡୋକୁ ଏତେ ମାତ୍ରାରେ ଟେକି ଦଉଛ ଯେ ସେ 20 ମିଲିୟନ ଯାଇ ପହଞ୍ଚି ଯାଉଛି। ତମେ ଆମକୁ ସେରୁ ଟିକେ ଟେକାଟେକି କର ସେ ବେଶୀ ନହେଲେ ବି ଏତେ ଖଣ୍ଡେ ଟେକାଟେକି କଲେ ଟେକାଟେକି କର ଆମେ ଟିକେ ସବସ୍କ୍ରାଇବ ଟିକେ କର ଆଉ କହିପାରିବି ଯାଉଛି।